କିଏ ମରିବ ତ କାହିଁ କହୁନାହାନ୍ତି ମୁଁ ମରିବି କି ମୁଁ ବାପା ଏତେ ଜଲ୍ଦି ମରିବି ଏତେ ଟଙ୍କା ଧରିଛି ସାର୍ କହିଛି ଏକରେ ଖଣ୍ଡେ ଦେବେ ସାର୍ ଆଉ ମୁଁ ଏକରେ ଖଣ୍ଡେ କରିବି 14 ଚକିଆ ଦିଟା ବାହାର କରିବି ଫାଇନାଲ ନହେଲେ କାମ ହେଇପାରିବନି ଟଙ୍କା ଦରକାର ହେଇ ସାଇବାବୁ ଚାଲିଗଲେ ତାଙ୍କୁ ଆଡଭାନ୍ସ ହାପି ବର୍ଥଡେ କରିଥିଲି ଟିକେ ଖୁସି ହେଇଥାନ୍ତେ ହେ ଚାହାନ୍ତୁ ମୋର ଓଡ଼ିଆ ଲୋକ ତାଙ୍କୁ କେତେ ଲୋକ କହିବେ ମୁଁ କିଏ ସାର୍ ମୁଁ ସେ ହାପି ବର୍ଥଡେ କହିପାରିଲିନି ସୀମାକୁ କିନ୍ତୁ ଅଛି ଗୋଟେ ଗୋଲାପ ଫୁଲ ଦେଇକି ଆଇ ଲଭ୍ ୟୁ କହିବି କାହିଁକିନା ମୋ ଦେହ ଖରାପ ଥିଲାବେଳେ ମୋ ସେବା କେହି କରନ୍ତିନି କେବଳ ସୀମା ହିଁ ମୋ ସେବା କରେ ଥରେ ମଦ ପିଇକି ବାନ୍ତି କରିଥିଲି ମୋ ବାନ୍ତିକୁ ନିଜ ହାତରେ ସଫା କରିକି ମତେ ଆଚାର ଖାଇବା ଦେଇ କହିଲା ଧନ ତମ ଦେହରେ ଜମା ହାର୍ଟ ଯାଉନି ତମେ ଯଦି ପାଞ୍ଚ ଟିକେ ଟିକେ ଚିଲ୍ ବିୟର ପିଅ ଆଉ ଅଙ୍ଗୁର ବି ଟିକେ ଟିକେ ଖାଅ ତମେ ଝଡ଼ି ଗଲଣି ଧନ କଣ ଦେଖା ଗଲଣି ମୁଁ ବୁଝିପାରୁନି କେମିତିକା ସମ୍ପର୍କ